ବାତ୍ୟାକୁ ନେଇ ଆସିଲା ନୂଆ ଅପଡେଟ୍। 12 ଘଣ୍ଟାରେ ବାତ୍ୟାର ରୂପ ନେବ ଟିପ୍ ଡିପ୍ରେସନ। ଆସନ୍ତା 12 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ଧାରଣ କରିବ ବାତ୍ୟା ଆସାନୀ। ଆସନ୍ତୁ ଭିଡିଓ ମାଧ୍ୟମରେ ଦେଖିବା ଏହି ବାତ୍ୟାର ଗତିପଥ କେଉଁ ଆଡ଼େ ରହିଛି ଏବଂ ଏହାର ଲ୍ୟାଣ୍ଡଫଲ କେଉଁଠାରେ ହେବ। ତ ଫ୍ରେଣ୍ଡ ଚାଲନ୍ତୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLT ଭିଡିଓ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଆହୁରି ଘନୀଭୂତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହା ଆଣ୍ଡାମାନର ମାୟାବନ୍ଧଠାରୁ 120 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଓ ମିଆଁମାର ୟାଙ୍ଗୁନ୍ଠାରୁ 450 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ବାତ୍ୟା ରୂପ ନେବା ପରେ ଏହା ମିଆଁମାର ଉପକୂଳ ଆଡ଼କୁ ଗତି କରିବ। ଏହାକୁ ଦୃଷ୍ଟିରେ ରଖି ଆଣ୍ଡାମାନ ଓ ନିକୋବର ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଓଡ଼ିଶା ଉପରେ ଏହି ବାତ୍ୟାର କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସାମୁଦ୍ରିକ ବାତ୍ୟାର ନାଁ ଦିଆଯାଇଛି ଆସାନୀ। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ଏହାକୁ 2022ର ପ୍ରଥମ ବାତ୍ୟାର ମାନ୍ୟତା ମଧ୍ୟ ଦିଆଯାଇଛି। ଗତବର୍ଷ ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିଥିବା ବାତ୍ୟା ଜୱାତର ନାମକରଣ ସାଉଦି ଆରବ ପକ୍ଷରୁ କରାଯାଇଥିବା ବେଳେ ତା ପୂର୍ବରୁ ଆସିଥିବା ବାତ୍ୟା ସାହିନ୍ର ନାମକରଣ କାତାର ପକ୍ଷରୁ କରାଯାଇଥିଲା। ଆସାନୀ ପରେ ଯଦି ଆଗକୁ ଆଉ କୌଣସି ବାତ୍ୟା ଆସେ ତ ତାହାକୁ ଥାଇଲାଣ୍ଡ ପକ୍ଷରୁ ସିତ୍ରାଂ ବୋଲି ଘୋଷଣା କରାଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ପାଣିପାଗରେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଏବଂ ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଭିଡିଓ ମାଧ୍ୟମରେ ପାଣିପାଗର ସମ୍ପୂର୍ଣ୍ଣ ରିପୋର୍ଟକୁ ବୁଝିପାରିଥିବେ। ତ ବାତ୍ୟାକୁ ନେଇ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ଫ୍ରେଣ୍ଡ ଦେଖା ହେବା ନେକ୍ସଟ ଭିଡିଓରେ।